ଗତକାଲି ବିଳମ୍ବିତ ରାତିରେ ଭୁବନେଶ୍ୱର ସ୍ଥିତ କଂଗ୍ରେସ ଭବନରେ କେହି ଦୁର୍ବୃତ୍ତ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। କଂଗ୍ରେସ ଭବନର କିଛି ଝରକାର କାଚ ସହିତ ସିସିଟିଭି ଭଙ୍ଗା ଯାଇଛି। ଏହାସହ ଦୁର୍ବୃତ୍ତ ଫୁଲକୁଣ୍ଡ ଗୁଡ଼ିକୁ ଭାଙ୍ଗି ମୁଖ୍ୟ ଫାଟକ ନିକଟରେ ଫୋପାଡ଼ି ଦେଇଛି। କିଏ ଓ କ'ଣ ପାଇଁ କଂଗ୍ରେସ ଭବନ ପରିସରରେ ଭଙ୍ଗାରୁଜା କରିଛି ତାହା ଜଣାପଡ଼ିନି। ବୁଧବାର ରାଜ୍ୟ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ଛାତ୍ର କଂଗ୍ରେସ ପକ୍ଷରୁ ବିରୋଧ କରାଯିବାର ଥିଲା, ତେବେ ହରିପ୍ରସାଦ କଂଗ୍ରେସ ଭବନକୁ ଆସିଥିଲେ ମଧ୍ୟ ସେପରି କିଛି ହୋଇନଥିଲା। 2017 ଫେବୃଆରୀ 28ରୁ ଆରମ୍ଭ ହେବାକୁ ଥିବା ମାଟ୍ରିକ୍ ପରୀକ୍ଷା ଫର୍ମ ପୂରଣ ତାରିଖ 19କୁ ଓ ଫାଇନ୍ ତାରିଖ 24କୁ ଘୁଞ୍ଚାଇ ଦିଆଯାଇଛି। ଏ ସମ୍ପର୍କରେ ସୂଚନା ବୋର୍ଡ ପରୀକ୍ଷା ନିୟନ୍ତ୍ରକ ନିହାର ରଞ୍ଜନ ମହାନ୍ତି କହିଛନ୍ତି, 2017 ଫେବୃଆରୀ 28ରୁ ମାର୍ଚ୍ଚ 10 ପର୍ଯ୍ୟନ୍ତ ମାଟ୍ରିକ୍ ପରୀକ୍ଷା ହେବ। ଏଥିପାଇଁ ବୋର୍ଡ କର୍ତ୍ତୃପକ୍ଷ ପରୀକ୍ଷା କାର୍ଯ୍ୟସୂଚୀ ପ୍ରକାଶ କରିଛନ୍ତି। ମାଲକାନଗିରି ସୀମାନ୍ତ ଛତିଶଗଡ଼ର ଦନ୍ତେୱାଡ଼ା ଜିଲ୍ଲା ଗଣ୍ଡପାଲି ଜଙ୍ଗଲରେ ଗତକାଲି ରାତିରେ ପୋଲିସ ଗୁଳିରେ 6 ଜଣ ମାଓବାଦୀଙ୍କ ମୃତ୍ୟୁ ଘଟିଛି। ସେମାନଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ଘଟଣାସ୍ଥଳରୁ 5ଟି ବନ୍ଧୁକ ଓ ଅନେକ ମାଓ ସାମଗ୍ରୀ ଜବତ କରାଯାଇଛି। ଗଣ୍ଡପାଲି ଜଙ୍ଗଲରେ ମାଓ ଶିବିର ଚାଲିଥିବା ଖବର ପାଇ ଗତକାଲି ଦନ୍ତେୱାଡ଼ା ଡିଆର୍ଜି, ସିଆର୍ପିଏଫ୍, ଏସ୍ଟିପିଏଫ୍ ଓ ସୁକୁମା ଡିଆର୍ଜି ପକ୍ଷରୁ ମିଳିତ ଅପରେସନ କରାଯାଇଥିଲା। ପୋଲିସର ଉପସ୍ଥିତି ଜାଣିପାରି ମାଓବାଦୀମାନେ ଗୁଳି ଚଳାଇଥିଲେ, ତେବେ ପୋଲିସ ପକ୍ଷରୁ ପାଲଟା ଜବାବ ମଧ୍ୟ ଦିଆଯାଇଥିଲା। ଦେଶର ରାଜଧାନୀ ନୂଆଦିଲ୍ଲୀ ଓ ହରିୟାଣାରେ ଆଜି ଭୋର ପ୍ରାୟ 4:30 ବେଳେ ମଧ୍ୟମ ଧରଣର ଭୂମିକମ୍ପ ଅନୁଭୂତ ହୋଇଥିଲା। ରିକ୍ଟର ସ୍କେଲରେ ଏହାର ତୀବ୍ରତା 4.4 ରହିଥିଲା। ଏହି ଭୂମିକମ୍ପର ଉତ୍ପତ୍ତି ସ୍ଥଳ ଥିଲା ଦିଲ୍ଲୀ ଓ ହରିୟାଣା ସୀମା। ତେବେ ଏହି ଭୂମିକମ୍ପ ନେଇ ଅନେକ ଲୋକ ଟ୍ୱିଟ୍ ମଧ୍ୟ କରିଛନ୍ତି। ସମାଜବାଦୀ ପାର୍ଟିକୁ ଫେରିଲେ ରାଜ୍ୟସଭା ସାଂସଦ ରାମ ଗୋପାଳ ଯାଦବ। ଅକ୍ଟୋବର ମାସରେ ତାଙ୍କୁ ଦଳରୁ 6 ବର୍ଷ ପାଇଁ ବହିଷ୍କାର କରାଯାଇଥିଲା। ବହିଷ୍କାର ନିର୍ଦ୍ଦେଶ ପ୍ରତ୍ୟାହାର କରିନେବା ସହ ତାଙ୍କୁ ପୁଣି ଦଳକୁ ଫେରାଇ ଅଣାଯାଇଛି। ସମାଜବାଦୀ ପାର୍ଟି ମୁଖ୍ୟ ମୁଲାୟମ ସିଂ ଯାଦବ କହିଛନ୍ତି ଯେ ରାମଗୋପାଳ ଯାଦବଙ୍କ ଉପରୁ ବହିଷ୍କାର ନିର୍ଦ୍ଦେଶ ଉଠାଇ ଦିଆଯାଇଛି। ସେ ରାଜ୍ୟସଭାରେ ଦଳର ନେତା ଭାବେ ତାଙ୍କ ଦାୟିତ୍ୱ ନିର୍ବାହ କରିବା ସହିତ ଦଳର ଜାତୀୟ ସାଧାରଣ ସମ୍ପାଦକ ଓ ଜାତୀୟ ସଂସଦୀୟ ବୋର୍ଡର ସଦସ୍ୟ ଭାବେ କାର୍ଯ୍ୟ କରିବେ ବୋଲି ମୁଲାୟମ କହିଛନ୍ତି। ମୋଦି ସରକାର ଭାରତରେ 500 ଓ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ କରିବା ପରେ ଏହାର ପ୍ରଭାବ କେବଳ ଯେ ଭାରତ ଉପରେ ପଡ଼ିଛି ତାହା ନୁହେଁ, ଏହାର ପ୍ରଭାବ ଭାରତ ଓ ନେପାଳ ସୀମା ଉପରେ ଦେଖିବାକୁ ମିଳିଛି। ନେପାଳରେ ଭୂକମ୍ପଠାରୁ ଭାରତୀୟ ମୁଦ୍ରା ପ୍ରଚଳନ ବନ୍ଦ ହେବା ପରେ ଆର୍ଥିକ ବ୍ୟବସ୍ଥା ଉପରେ ପ୍ରଭାବ ଅଧିକ ପଡ଼ିଛି। ଭାରତ ଓ ନେପାଳକୁ ସଂଯୋଗ କରୁଥିବା 5ଟି ପୋଲ ପଥରଗଡ଼ ଜିଲ୍ଲାରେ ରହିଛି। ପଥରଗଡ଼ ଜିଲ୍ଲାରେ ଥିବା ଧାରଚୁଲା ଓ ଝୁଲାଘାଟ ପ୍ରମୁଖ ବ୍ୟବସାୟିକ କେନ୍ଦ୍ର ଅଟେ। ଏଠାରେ ପ୍ରତିଦିନ ଲକ୍ଷ ଲକ୍ଷ ଟଙ୍କାର ବାଣିଜ୍ୟ କାରବାର ହୋଇଥାଏ, ହେଲେ 500 ଓ 1000 ଟଙ୍କିଆ ନୋଟ୍ ପ୍ରଚଳନ ବନ୍ଦ ହେବା ପରେ ଏଠାରେ ବାଣିଜ୍ୟ ଉପରେ ଗଭୀର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଆସନ୍ତା 20 ତାରିଖ ଦିନ ଭୁବନେଶ୍ୱର କଳ୍ପନା ଛକ ସ୍ଥିତ ଭଞ୍ଜ କଳାମଣ୍ଡପଠାରେ ପ୍ରସିଦ୍ଧ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉମେଦେର ଦ୍ୱାରା କ୍ୟାନ୍ସର ରୋଗ ସମ୍ପର୍କରେ ଏକ ଦିନିକିଆ ଉମେଦେର 2016 ସମାରୋହ ଅନୁଷ୍ଠିତ ହେବାକୁ ଯାଉଛି। ଏହି ସମାରୋହର ଉଦ୍ଦେଶ୍ୟ ହେଉଛି କର୍କଟ ରୋଗ ବିଷୟରେ ସଚେତନ କରାଇବା ଏବଂ ରୋଗୀମାନେ କିପରି ମାଗଣା ଚିକିତ୍ସା ପାଇବେ ସେ ସମ୍ପର୍କରେ ସେମାନଙ୍କୁ ସୂଚନା ପ୍ରଦାନ କରିବା। ଗୁରୁବାର ଦିନ ଏକ ସମ୍ମିଳନୀରେ ଏ ସମ୍ପର୍କରେ ସୂଚନା ଦେଇ ଦେଶର ସୁନାମଧନ୍ୟ କର୍କଟ ରୋଗ ବିଶେଷଜ୍ଞ ଉମିଦେ ଅନୁଷ୍ଠାନର ଡାକ୍ତର କ୍ଷିତିଶ ଚନ୍ଦ୍ର ମିଶ୍ର କହିଲେ, ଏହି ସମ୍ମିଳନୀରେ ଦେଶ ବିଦେଶରୁ ବହୁ ଡାକ୍ତର, ସଫ୍ଟୱେୟାର ଇଞ୍ଜିନିୟର ଓ ଅଗ୍ରଣୀ ସାମାଜିକ ଅନୁଷ୍ଠାନର କର୍ମକର୍ତ୍ତା ଯୋଗଦେବେ। ନେହେରୁ ଯୁବ ପ୍ରତିଷ୍ଠାନରେ ଏ ନେଇ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ରାମାନନ୍ଦ ସାଗରଙ୍କ ପ୍ରଯୋଜିତ ରାମାୟଣରେ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହୋଇ ଦର୍ଶକମାନଙ୍କ ଦ୍ୱାରା ଆଦୃତ ହୋଇଥିବା ବିଶିଷ୍ଟ କଳାକାର ମୁକେଶ ରାୱଲଙ୍କର ଟ୍ରେନ୍ ଦୁର୍ଘଟଣାରେ ମୃତ୍ୟୁ ହୋଇଛି। ଆଜି ସକାଳେ ତାଙ୍କ ମୃତଦେହ କାଣ୍ଡିଭିଲିଠାରେ ରେଳ ଧାରଣାରୁ ମିଳିଛି।
आज सन्धार शेष कृत्य संपन्न हो जीत सत्ता कसक ओजार आदि बॉलीवुड चलचित्र अभिनय कर बेस प्रशंसित होते मुकेश गुजराटी चलचित्र महल सुपरिचित कलाकार थिले। जातीय प्रेस दिवस अवसर में नुआ दिल्ली विज्ञान भवन में प्रधानमंत्री नरेंद्र मोदी कहते अभिव्यक्ति स्वतंत्रता बजाय रखा गणमाध्यम गुरुभार रही कौन बाह्य नियंत्रण यह साइन सरकार गणमाध्यम भितर अनुप्रवेश अनुचित एकदा मध्य सत्य जे गणमाध्यम गुड़िक निज उपरे आत्मनिरीक्षण करिबा सहज नुहे ए क्षेत्र में प्रेस काउंसिल ऑफ इंडिया एवं एथिस जो माने जड़ित सेमानकर गुरुत्वपूर्ण दायित्व रही गणमाध्यम गुड़िक आत्म अनुशासन भितरे रहिबा सहित समय सहित ताल दे परिवर्तन उपरे दृष्टि देबार आवश्यकता मध्य रही ढेंकानाल सहर रे सबु एटीएम मानक घंटा घंटा धरी लोक माने छिड़ा होइतिबा नजर आसी विशेषकर स्टेट बैंक एटीएम रे भिड़ बेसी होउछि एपरिकी एटीएम रे पैसा नथिबा आगरु लंबा लाइन लागुछि एटीएम टंका पैठ उठाण पई लंबा धाड़ी दबारे बहु समस्या सृष्टि होइछि। स्थानीय गायत्री शक्तिपीठ मंदिकुंदा छक फुलवाणी छक शांतिकुंज हरिद्वार तत्वावधान में विश्व गायत्री परिवार फुलवाणी शाखा द्वारा जिला स्तरीय कार्यकर्ता प्रशिक्षण शिविर आयोजित हो पुलिस गाड़ी धक्के दुई मृत और चारि आहत यही एक दुखद घटना घटी जाइछि अनुगुल जिला छेंडीपदा थाना अंतर्गत चारिबाटी छकरे कुंडेगोला थानार गाड़ी कौन काम छेंडीपदा अभिमुखे आसुवा बेले चारिबाटी छकटे एही दुईटी बाइक को धक्का देइथिला। अनेक दिन पर दर्शक सलमान और कैटरीना को देखिबे एकाठी करण को शो कॉफी विथ करण रे सोरे करण उभयंक संपर्क रे आरंभ ठारु भांगिबा पर्यंत सबुर खुलासा करिवे सो पई करण डाकुथिबा जोडी मानंक पई सोटी अधिक मजादार हेबा सह चर्चा रे मध्य रहुछि। करण सोर प्रथम एपिसोड रे शाहरुख और आलिया को डाकिथिबा बेले अक्षय कुमार प्रथम थर पत्नी ट्विंकल को सह आसीथिले निकट रे रणबीर कपूर और रणवीर सिंह को सह सोर एक एपिसोड रो शूटिंग सारीथिबा सूचना मिलछि। बॉलीवुड रे निजर अभिनय जादू रे समस्तक मन जिनीथिबा गुल पनाग को सफलता एबे दूर आकाश छुइबा को जाउछि से निकट रे व्यावसायिक पायलट रो लाइसेंस हाथ पूर्वर मिस इंडिया टाइटल जीति गुल मॉडलिंग टे खूब सफलता अर्जन करी पाछंती।